ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ବିଲକୁଲ ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଯଦି ଛୋଲେ ରାଜମାର ତଡ଼କା ବନେଇବାକୁ ଚାହୁଁଛନ୍ତି ହେଲେ ବତୁରାଇବାକୁ ଭୁଲି ଯାଇଛନ୍ତି, ତାହେଲେ ଗରମ ଫୁଟା ପାଣିରେ 3ରୁ 4 ଘଣ୍ଟା ପାଇଁ ବତୁରାଇ ଦିଅନ୍ତୁ। 2, ଓଜନ କମାଇବା ପାଇଁ ଦହି ସହିତ କିଛି କଳା ଲୁଣ, ଗୋଲମରିଚ ପାଉଡ଼ର ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜମି ରହିଥିବା ଚର୍ବି ବହୁତ ଶୀଘ୍ର କମ୍ ହୋଇଥାଏ। ନମ୍ବର 3, ପ୍ରତିଦିନ ଗୋଟେ ଲେମ୍ବୁ ଏବଂ ଗୋଟେ କଞ୍ଚା ଲଙ୍କା ନିହାତି ଭାବରେ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ରହିବ ନାହିଁ। ନେକ୍ସଟ, ଫ୍ରିଜରେ ଶୀଘ୍ର ବରଫ ବସାଇବା ପାଇଁ ଚାହୁଁଥିଲେ ଆପଣ କ'ଣ କରିବେ? ଥଣ୍ଡା ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ, କାହିଁକି ନା ଗରମ ପାଣିରେ ବହୁତ ଶୀଘ୍ର ବରଫ ହୋଇଥାଏ। ନେକ୍ସଟ, ଗୁଲୁଗୁଲା ତିଆରି କରିବା ସମୟରେ ଅଟା ଏବଂ ସୁଜିରେ ପାଣି ବଦଳରେ କ୍ଷୀର ମିଶାନ୍ତୁ। ଏହାଦ୍ୱାରା ଗୁଲୁଗୁଲା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, ଯେକୌଣସି ଖାଦ୍ୟକୁ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ଖାଇବା ବିଲକୁଲ ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୌଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ସ୍ୱାଦିଷ୍ଟ ହୋଇନଥାଏ। ନେକ୍ସଟ, ଛେନାରେ ଯଦି ଆପଣ ଯେକୌଣସି ବି ମିଠା ପ୍ରସ୍ତୁତ କରୁଛନ୍ତି, ଛେନା ସହିତ କିଛି ସୁଜି ମିଶାନ୍ତୁ। ଏହାଦ୍ୱାରା ମିଠା ଅଧିକ ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 8, ନଡ଼ିଆକୁ ଅତି ସହଜରେ ଖୋଳରୁ ବାହାର କରିବା ପାଇଁ ହେଲେ ନଡ଼ିଆକୁ ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାଦ୍ୱାରା ନଡ଼ିଆରୁ ଖୋଳ ଅତି ସହଜରେ ବାହାରକୁ ବାହାରି ଯାଇଥାଏ। ନେକ୍ସଟ, ବେଳେବେଳେ ଆମେ ଫଳ ଖାଇ ଚୋପା ଗୁଡ଼ିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ବାସ୍ତବରେ ଏହି ଫଳର ଚୋପା ଲୁଚି ରହିଥିବା ଅନ୍ୟ କୌଣସି ରୋଗକୁ ମଧ୍ୟ ଭଲ କରିଦେଇଥାଏ। ତେଣୁ ଚୋପା ଲାଗିଥିବା ଫଳ ଏବଂ ପନିପରିବା ଖାଆନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଲାଭଦାୟକ ହୋଇଥାଏ। ଶେଷ ଟିପ୍ସ, ଡାଲଚିନିର ଉପଯୋଗ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଗରମ ମସଲା ରୂପେ ବ୍ୟବହାର କରିଥାଉ, କିନ୍ତୁ ଏହି ଡାଲଚିନି ଶରୀର ପାଇଁ ବହୁତ ହିଁ ଫାଇଦା ହୋଇଥାଏ। ଏହା ବଦହଜମି ଏବଂ କାଶ ସମସ୍ୟା ପାଇଁ ବହୁତ ହିଁ ଲାଭଦାୟକ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।